ଚିତ୍ର ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ଜନ ଅଡିଟ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଯେଉଁ ଜିଲ୍ଲାରେ ଅଛି, ଇଏ ହେଉଛି କୋରାପୁଟ ଜିଲ୍ଲା। ଆଉ କୋରାପୁଟ ଜିଲ୍ଲାର କଥା ହିଁ କିଛି ନିହାରା, କାହିଁକି ନା ଏଠି ପରିବେଶ ସବୁଠାରୁ ସୁନ୍ଦର। ଆଉ ସବୁଠାରୁ ବଡ଼ କଥା ହେଲା, ଏଠିକାର ମଣିଷମାନେ ବେଶ ସରଳ ଆଉ ନିରୀହ। ଆଉ ଇଏ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଇଏ ହେଉଛି କୋରାପୁଟ ଜିଲ୍ଲାର 19 ନମ୍ବର ୱାର୍ଡ଼। ୱାର୍ଡ଼ ବୋଲି ମୁଁ ମୁହଁରେ କହୁଛି, ଆଉ ସରକାରୀ କାଗଜ କଲମରେ ଇଏ ୱାର୍ଡ଼ ହେଇକି ଅଛି, କିନ୍ତୁ ପ୍ରକୃତରେ ଏହି 19 ନମ୍ବର ୱାର୍ଡ଼କୁ ଦେଖିଲେ ଲାଗୁଛି ଇଏ ଗୋଟେ କେଉଁ ଉପାନ୍ତ ଇଲାକା, କେଉଁ ଉପାନ୍ତ ଇଲାକାର ଗୋଟେ ଗାଁଟିଏ। ଇଏ ହେଉଛି ମୁସିପୁଟ ଅଞ୍ଚଳ। ଆଉ ମୁସିପୁଟ ଅଞ୍ଚଳରେ ଲୋକେ କେତେ ସୁବିଧା ପାଇଛନ୍ତି, କାହିଁକି ନା କୋରାପୁଟରୁ, କୋରାପୁଟ ଜିଲ୍ଲାର ଟାଉନ୍ଠୁ ଯଦି ଆମେ ଦେଖିବା, ଟାଉନ୍ରୁ ମାତ୍ର ଇଏ ହେଉଛି 15 କିଲୋମିଟର ଦୂରତାରେ ରହିଛି। ଏଇ 10ରୁ 15 କିଲୋମିଟର ଦୂରତାରେ ରହିଥିବା ଏ ଜାଗାରେ ବିକାଶ କେତେ ପହଞ୍ଚିଛି, ଲୋକେ ସବୁ ସରକାରୀ ସୁବିଧା ପାଇଛନ୍ତି ନା ନାହିଁ, ରାସ୍ତାଘାଟଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ, ଏସବୁ ଜିନିଷକୁ ଆଜି ଆମ ଅଧ୍ୟାୟରେ ଅଡିଟ୍ କରିବା। ତେବେ ଚାଲନ୍ତୁ ମୋ ସହିତ ମୁସିପୁଟକୁ ଯିବା। କୋରାପୁଟ ଜିଲ୍ଲାରୁ ମାତ୍ର 10 କିଲୋମିଟର ଭିତରର ରେଡ଼ିଅସ୍ ହେଉଛି ଏଇ ଜାଗା, କିନ୍ତୁ ଏଇଠି ଅନୁମାନ କରନ୍ତୁ ଆଜି ବି ଏଇଠି ଭଲ ରାସ୍ତାଟିଏ ହେଇପାରିଲାନି। ସାଧାରଣ ଲୋକ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଆଉ ଯେତେବେଳେ ଆଜି ତ ପାଗ ଶୁଖିଲା ଅଛି, ଯେତେବେଳେ ବର୍ଷା ହୁଏ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକେ। ଦେଖନ୍ତୁ କେମିତି ଆସୁଛନ୍ତି ସାଧାରଣ ଲୋକେ ଏଇ ରାସ୍ତା ଦେଇକି, ଯେଉଁମାନେ ଏଇଠି ନିତି ଯିବା ଆସିବା କରନ୍ତି ସେମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ତମେ ଏଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା କରୁଛ? ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ବୁଲି ବୁଲି ଚାଲି ଚାଲି ହାତ ଗୋଡ଼ ବେଶୀ ବତା ହୋଇଗଲାନି, ଅଦର ପଡ଼ିଗଲାନି କାଦ ମାଟିକେ। ବର୍ଷା ମାସରେ ତ ବାଟ ଦେଇକି ଯାଇପାରିବନି, ଏତିକି ତ ବାଟ ଦେଇକରି ଏତିକି ଲାଙ୍ଗି କରି ପୁରାଇବାକେ ଗାଲୁନି ହସ୍ପିଟାଲ। ରୋଗ ବେମାର ପଡ଼ିଲେ, ରୋଗ ବେମାର ପଡ଼ିଲେ ସାରି ହସ୍ପିଟାଲ ଗାଲୁନି, ହସ୍ପିଟାଲ ଗାଲେ ସାରି ଏତିକି ରାସ୍ତା, ଏତିକି ରାସ୍ତାକେ ଚାଲିଲାସନି ଗାଗଡ଼େ ରକ୍ତ ନାଇଁ ବିଲାନି। ଆମ୍ବୁଲାନ୍ସ ଆସି ନାଇଁ, ଆମ୍ବୁଲାନ୍ସ ଆସି ଗାଁକେ ନାଇଁ, ଆସେ ଆସେ ନାଇଁ, ଆସେ ନାଇଁ, ଏତିକି ରାସ୍ତାକେ ଆସିପାରିଲେ ତ ଆମେ ଆସି ନା ପାରୁ ତମର ଗାଁରେ ବୋଇଲାନି। ଫୁଲ ପରିବା ବିକ୍ରି କରୁଛ? କୋଉଠି ବିକ୍ରି କରୁଛ? କୋରାପୁଟ ଟାଉନରେ। ଟାଉନରେ ଲାଭ ହଉଛି? ଅଟୋ ନାଇଁ, ଗାଡ଼ି ନାଇଁ, କିଛି ନାଇଁ, କାଉଡ଼ିରେ ଖାନ୍ଦରେ ବୋଇଲୁନି ଆର୍ ନେଲୁନି। ଗାଁରେ ଶିକା ଶିକା ଖଣା, ଆମର ଦେଶିଆ ଲୋକର ଶିକା ଖଣା ଲାଗେ, ଜୁତିଆ କରି ଦୁଇ ଜଣ ଆଗେ ଗୋଟ ଲୋକ ପଛେ ଗୋଟ ଲୋକ ହେଲେ ତାକେ ଏମିତି ଗୁଲିରେ ଜୋଳଗାଇ କରି ଡେଲିଭର ହେବା ଲୋକେ ନେଲାଇନି ମେଡ଼ିକାଲରେ। ହଁ, ଏ ରାସ୍ତାଘାଟ ବୋଲା ଥିଲା ଗାଡ଼ି ଗୋଡ଼ା ଆସବ, ଭୋଟ ଦେଇଛି, ଭୋଟ ଦେଲୁ, ହଁ ଭୋଟ ଦେଇଛି, ନେତା ମନ୍ତ୍ରୀ କାକା ଆସନ୍, ହଁ ଆଇଲାଇନି ଯେ ସେମାନେ ଆଇଲେ କିସ କରବେ। ସେଦିନ ସେ NSC ଅଫିସ କେ ଯାଇଥିଲା କି କି MLA କି ଖାଇ ସର ଖାଇଟା କି ନାଇଁ ବୋଲି ଆଇଲା। ହଁ ଆଇଲେ କିଛି କହିଲେ? ନାଇଁ କିଛି କହୁନି। ତୁମ ରାସ୍ତା କହବ ହବ ଆକା ବୋଲାଇନି ଦେଇଛି ରାସ୍ତା। କେବେ ହବ? କେବେ ଏଇଟା କେବେ ମଲା ପଛେ ହବ ବାଟରେ ଆକା ମୋର। ଏ ଗାଁରେ କେତେ ବର୍ଷ ହେଲାଣି ତମକୁ? ବେଶୀ ବର୍ଷ ହେଲାନି, ଆମ ମନ ବୁଢ଼ୀ ହୋଇଗାଲୁ ବାସି କରି, ନାତି ନାତୁଣୀ ଦେଖିଲୁ ରାସ୍ତା ଓଏ ନାଇଁ, ଆମର ପୁଅ ପିଲା ହୋଇକରି ନାତି ନାତୁଣୀ ଦେଖିଲୁ କି ରାସ୍ତା ନାହିଁ। ତମେ ବି ରାସ୍ତାରେ ଚାଲୁଥିଲ? ନାତି ନାତୁଣୀ ବି ଏ ରାସ୍ତାରେ, ଏ ରାସ୍ତାରେ ଏକା
ଚାଉଳ ଚାଉଳ ଆଣିବାକୁ ଯାଉଛ? ହଁ ଚାଉଳ ଆଣିବା ଗାଲ ମୁଣ୍ଡରେ ବୋଇ ଆଣିଲୁନି। अच्छा कोरापुट रे तो बेसी वर्षा हुए केमती कोन करूछ सेते बेला टिके टिके जोरी फोल्टिंग मन उपरे बांधी करी टिके टिके चली चली टिके टिके नेबु रोकी करी लोकन को कहबा हिसाब रे सिक्का सिक्का माने देसिया भाषा रे हला तांकर गोटे रस्सी थाए दौड़ी थाए दौड़ी रे जो टुपली बांधी की मुंड उपरे से माने एठू रोगी को बोही बोही नै के जानती मात्र 10 किलोमीटर हिसाब लगांतु कोरापुट रु मास मात्र 10 किलोमीटर भितरे एभले चित्र देखिवा को मिलुछि एठि लागुछि कि कोरापुट रु उपांत इलाका भलिया मने होउछि आमे एतेबेले कोरापुट रो कथा आसी थाए मन रे कोरापुट रो अनेक मोललोभा दृश्य आसते किंतु ये होउछि तार आउटे साइड ये होउछि किभले भाव रे लोके एठि जिबा आसीबा कुरजोंते देखंतु आ वर्षा मास रे एठि पानी फुल हे कि रहिथाय ए खाल भितरे पानी फुल हे कि रहिथाय पानी जेतेबेले जमी जाय पूरा विच्छिन्नांचल भलिया लोके एठी रहंती उपांत इलाका भलिया रहंती ए पिला छुआ स्कूल केमती जाउ जनी स्कूल में जा जाउ जनती हम दे चल चल करी चल चल कर जाउ चल चल कर असंती बेसी असुविधा रोड नै खेती नै पानी बरसा आइले मिसा यत के लांगी कर पड़ा चंती एते खेते असुविधा तुम टी सार मन टी के कर दे लेखि सोला देखंतु लोकंकर से गोटिए कथा कहिबार अछि कि आमे जतेबेले नीति जिबा आसीबा करूछु ए रास्ता दे कि जिबा आसीबा करूछु मु गोटे कथा एठी निज मनरे बे आसुचि जतेबेले आमे सहर रे रहिथाउ कंक्रीट सहर रे रहिथाउ जिबा आसीबा करथाउ रास्ता रे किछि बे असुविधा जदि हे जाउछि आमे गोटिए कथा कहूछु कि प्रशासन सुनिला नाही सरकार सुनले नाही आउ एठी देखंतु बर्ष बर्ष धरिकी लोके एभलिया रास्ता रे जिबा आसीबा करूछंती आउ एठू ही बारी पडुछि कोरापुट जिल्लार पाख आख अंचल दूर कथा तो छाड़ी दिंतु टिके भीतर एरिया कथा तो छाड़ी दिंतु मात्र 10 किलोमीटर भितर एठी विकास केते पहुँची आउ विकास एठी केते सत केते मिछ आमे आहुरी लोकों सहित मिसिबा गाँ भीतर को जिबा तुम्हें डेली ए रास्ता देकी जाउछ हाँ ए रास्ता रे स्कूल को जाउछ वर्षा हेले केमती करछ सोता रे जाउछ आ ए रास्ता रास्ता पड़ी पड़ी जाउछ पड़ी पड़ी जाउछ माने ए जो रास्ता अछि ए रास्ता केते वर्ष हेला एमती हिछि जानिछ बाकी तमे स्कूल गल्ला दिन रो सब दिन एमती रास्ता देखि छ देखंतु एठी पिला ठीक से कहि परु नाहंती किंतु तांको कथारु गोटे कथा स्पष्ट होइ जाउछि कि एही रास्ता देकि से माने प्रत्येक दिन जिबा आसीबा करूछंती आउ से माने ए रास्ता केबे ठु एमती हेइछि काही के हेइछि से माने आजि पर्यंत जानि पारि नाहंती आउ एही रास्ता देकि से माने सबु दिन स्कूल जानती पढ़ी उठी जानती आउ गाँ भितरे स्कूल नाही एठु पाखा पाखे 4 किलोमीटर दूर रे स्कूल अछि एही बाट देकि से माने स्कूल जानती ये होछि वास्तव चित्र शिक्षा व्यवस्था रो आमे शिक्षा जगौछे किंतु को माध्यम रे छात्र छात्रिन को आमे शिक्षा जगौछे ताहा आजि पर्यंत सरकार ठीक से बोधे जानि पारिले नाही। सीमाहीन दरिया परी प्रशस्त नदी पुणी मेघ बादल सहित नीति चुपी चुपी कथा उथुबा सबुज पहाड़ ए सब भितरे काई मो गां केउ कालरु ध्यानस्थ ऋषि परी बसीछि ऋषि परी बसीछि सत हेले नीति सुख को खोजिबा को जाई दुख सहित घांटी होउछि जहा को देखुछि ता पाखरे से गोटिए प्रश्न करुछि आउ केते दिन एमिति घांटी होउथुबि हेले आजि केही जने तार भी प्रश्नर उत्तर देई पारिले नाही सठिक भाबरे आम सहित अंचल बासिंदा अछंती आमे सीधा सळक तांको सहित आलोचना करबा भाई आमे एतरो तुम गां को आसुथुलु रास्ता पूरा खसड़ा रास्ता रास्ता नाही मात्र कोरापुट रु 10-15 किलोमीटर दूर रे आपन रहउछंती आ एभळी स्थिति काहे की सरकार को तो जत्ते आमे कलोटर को भी देखियोर देउछु एमएल भी की कहउछु से एमएल कलोटर कहतन नै हम कोनाईपुट रो रास्ता टिके हम मागी दियो आबले छेत किलो बे आमे कोनाईपुट रो मीटिंग गोड़ करलु ताई रास्ता मागलु भी आज जिके पर्यटन रास्ता टिक करनांती हमको बहुत असुविधा होउछे रे वर्षा टाइम रे जत्ते कोइले भी सुननांती ले आमे काकु धरि करू करबो केस करबो गां वाला हे करी आमे जेंदी करी लाखे टमा परा खर्च करबी हम कॉपलेन पबले आनी रास्ता बनाई कर देलु ये रास्ता जीवो बोली सेतकी कोइला रुबी मान नंती गां लोगो खर्च करले आमे खर्च करू गां वाला केमती कोन पैसा अदा करले चांदा करू घर चांदा अच्छा भाई ए जो रास्ता कथा रास्ता नाही बोले सब असुविधा तो होतबो हां रास्ता पे एक बहुत असुविधा आमर खाइबा पीबार कोन नथिले आमे
କୋରାପୁଟ ତ ଡେଲି ଆସା ଯା ଆମେ ଯେତେ ହେଲେ କୁଲି ମଜୁରୀ କରିକରି ଖଟୁଛୁ, ତାହିଁରୁ ସେ ରାସ୍ତା ଟିକେ ଆମକୁ ନଥିଲା ପାଇଁ ଗୋଟେ ଅସୁବିଧା ହେଉଛୁ, ସରକାର କହିଲେ ମାନୁନାହାନ୍ତି। ଭାଇ ଆପଣ ତ ଡେଲି ଆସୁଥିବେ ଏଇ ଜାଗାକୁ, ଏ ପାଖ ଲୋକ ଆପଣ ଏଇ ଜାଗାର ଡେଲି ଆସୁଥିବେ, କେମିତି ଅସୁବିଧା କେତେ ରହିଛି ଏ ଗାଁରେ? ବହୁତ ଅସୁବିଧା ରହୁଛି। ସକାଳ ପହିଲେ ଏ ଗାଁର ଲୋକ କୋରାପୁଟ ଉପରେ ନିର୍ଭର କରନ୍ତି, ସ୍କୁଲ ଟୁ ଡେ ମେଡ଼ିକାଲଠୁ ଧରି ବ୍ଲକକୁ ଗଲେ କି ମ୍ୟୁନିସିପାଲିଟି ଅଫିସକୁ ଗଲେ ଡେଲି ଏମାନେ ଏ ଗାଁ କୋରାପୁଟ ଯଦି ଯାଇପାରିବେ ନାହିଁ ହେଲେ ଏମାନେ ଚଳିବା ପାଇଁ ଅସୁବିଧା। ଭାଇ ସ୍କୁଲ ସ୍କୁଲ କଥା ଯେତେବେଳେ ଆସୁଛି, ଶିକ୍ଷା କଥା ଆସୁଛି, ଶିକ୍ଷା କେତେ ବ୍ୟବସ୍ଥିତ ହେଇକି ଅଛି? ଶିକ୍ଷା ମଧ୍ୟ ଚାଲିଛି, ଦିଦିମାନେ ଆସିକରି ପଢ଼ାଉଛନ୍ତି, ରାସ୍ତାର ପାଇଁ ସମସ୍ତେ ଟିକେ ଦୁଃଖ କରୁଛନ୍ତି। ସ୍କୁଲ କେତେଟା ଯାଏଁ ଅଛି, କେତେ କ୍ଲାସ ଯାଏଁ ଅଛି? ପଞ୍ଚମ କ୍ଲାସ ଯାକ ଅଛି, ଏକରୁ ପଞ୍ଚମ। ଭାଇ ପଞ୍ଚମ ପରେ ଗୋଟେ ଛୁଆ ଯଦି ପଞ୍ଚମ ପରେ ଷଷ୍ଠ ଶ୍ରେଣୀରେ ଯିବା ପାଇଁ ଚାହିଁବ, ପାସ୍ ହେଉଛି ପଞ୍ଚମ ଶ୍ରେଣୀରୁ ଷଷ୍ଠକୁ ସେ ଯିବ, ଷଷ୍ଠ ପାଇଁ ହେଲେ କେଉଁଠିକୁ ଯାଉଛି ସିଏ? ଟାଉନକୁ। ମାନେ ଏଠୁ ଟାଉନ ହେଇଗଲାଣି 15-20 କିଲୋମିଟର। କେମିତି କ'ଣ ଯାଉଛି? ଚାଲିକି ଯାଉଛନ୍ତି, ଆଉ କ'ଣ, ଅଧା ପିଲା ରହି ଯାଉଛନ୍ତି ଆଉ ଅଧା ଯାଉଛନ୍ତି ଚାଲି ଚାଲିକି। ବର୍ଷା ଦିନରେ ତ ଟୋଟାଲ ଯିବାକେ ହଉନାହିଁ, ଚାଲିବା ପାଇଁ ବି କଷ୍ଟ ହଉ। ଏ ବର୍ଷା ମାସରେ ପିଲା କ'ଣ ପାଠ ପଢ଼ିବେନି? ପଢ଼ିବେ। କେମିତି ପଢ଼ିବେ ଯେ ଅସୁବିଧା ହେଇଯାଉଛି ରାସ୍ତା ପାଇଁ ଏକା ଯିବା ଆଇବା ପାଇଁ, ସେଟା ପାଇଁ ସେ ସରକାର ମାନେ ତ ବୁଝୁନାହାନ୍ତି, ରାସ୍ତା ଟିକେ ଦିଅ ବୋଲେ ବି ଶୁଣୁନାହାନ୍ତି। ନେତା ମନ୍ତ୍ରୀ MLA ଗାଁକୁ ସବୁ ଆସୁଛନ୍ତି ଭାଇ, ନେତା ମନ୍ତ୍ରୀ ଆସନ୍ତି, ଭୋଟ ଦିଅ ତମେ। ଯେତିକି ବେଳେ ଭୋଟ ମାଗବା ପାଇଁ ଆସୁଛନ୍ତି ପଛରେ କୋଡ଼ିଏ ପଚାରିବେ କି ପଚାରି ଦେଖିନାହାନ୍ତି କି? ଭୋଟ ଯେତିକି ବେଳେ ଭୋଟ ଦିଅ ବୋଲି ନମସ୍କାର କରିବେ, ଘର ଘର ପିଛା ପିଛା ବୁଲିବେ, ଭୋଟ ଜିତିଲା ପରେ ଆଉ ପଚାରିବେ ନାହିଁ, ଆମେ ଦବଡ଼ବୁ ତାହା ପାଖରେ ଦବଡ଼ିଲେ ବି ଆମେ କହିଲେ ବି ଶୁଣୁନାହାନ୍ତି ରାସ୍ତା ପାଇଁ। କେତେ ଥର ଏମିତି ଦୌଡ଼ିଲେଣି? ବହୁତ ଦୌଡ଼ୁଛୁ, ଆଜିକେ 20-25 ବର୍ଷ ହେଉଛି। 20-25 ବର୍ଷ ହିସାବ ଲଗାନ୍ତୁ, ମୋର ଗୋଟେ ଯୁଗ ପାଇଯାଉଛି ଏଠି ରାସ୍ତାଟିଏ ପାଇବା ପାଇଁ। ଭାଇ ଏଇ ଗାଁରେ ଆପଣଙ୍କୁ କେତେ ବୟସ ହେଲାଣି? 30 ବର୍ଷ ହେଇଯାଉଛି ମୋତେ। 30 ବର୍ଷ ହେଲା ରାସ୍ତା ଦେଖିନାହାନ୍ତି? ନା, ରାସ୍ତା କେବେ ହେଇଥିଲା, ଭାଙ୍ଗି ଯାଇଛି, ଏମିତି କ'ଣ? କିଛି ହେଇନାହିଁ, ଟୋଟାଲ ହେଇନାହିଁ। କଲଟରକୁ କପି ବଢ଼ାଇଲେ ବି ହଁ କରିଦେବୁ ବୋଲୁଛନ୍ତି, ଆହୁରି କୁଆଡ଼େ ମାସେ ଗଲା ପରେ ନେଇକି କିଛି କାମ କରାହେଇନି। କଲେକ୍ଟରଙ୍କୁ କେତେ ଥର ଭେଟିଲେଣି? କଲେକ୍ଟରକୁ 4-5 ଥର ଗଲୁ। 4-5 ଥର ଭେଟିଲେଣି, କ'ଣ କହୁଛନ୍ତି ସିଏ? ସେ କହୁଛି ମ୍ୟୁନିସିପାଲିଟି ଅଫିସ ବାଲାକୁ ମୁଁ ଫୋନ କରିବି, ଯାଅ ହେଇଯିବ ତୁମର ଗାଁରେ କାମ ବୋଲି ପଠାଇ ଦେଉଛି। ଭାଇ ସିଏ ତ ପଠାଇ ଦେଉଛନ୍ତି, କିନ୍ତୁ ଏଇଠି ଯଦି ଗୋଟେ ମହିଳା ଯେଉଁମାନଙ୍କର ପିଲା ଛୁଆ ଅଛି କି ଗର୍ଭବତୀ ଅଛନ୍ତି, ସେମାନେ କେମିତି ହସ୍ପିଟାଲ ଯାଉଛନ୍ତି ଏମିତି ରାସ୍ତାରେ ବର୍ଷା ହେଲେ କେମିତି ନେଇକି ଯାଉଛ? ତାକୁ ହରିଆଣ ହେଇକିନା ଝୁଡ଼ି ବାନ୍ଧିକିନା ତାକୁ ଭଇଁକିନା ନେଉଛୁ, ଝୁଡ଼ି ବାନ୍ଧିକିନା ନେଇକି ଯାଉଛନ୍ତି। ଭାଇ ଆପଣଙ୍କୁ ଏ ଗାଁରେ ପାଖାପାଖି କେତେ ବୟସ ହେଲାଣି, ମାନେ ଝୁଡ଼ି ବାନ୍ଧିକି ଏମିତି ଆପଣ କେତେ ଜଣଙ୍କୁ ବୋହିକି ନେଇଛନ୍ତି କହିଲେ ଗାଁରୁ? 10-15 ନେଇଛୁ। ମାନେ ଭାବନ୍ତୁ ତାଙ୍କୁ ଏ ଗାଁରେ ଆପଣଙ୍କୁ କେତେ ବୟସ ହେଲାଣି? ମୋର ତ ପାଖାପାଖି 50 ପଲାଇବ। 50 ବର୍ଷ ଭିତରେ 15-20 ଜଣଙ୍କୁ ସେ ଝୁଡ଼ିରେ ବୋହି ସାରିଲେଣି। ତ ଏଇଠୁ ହିସାବ କରନ୍ତୁ, ଏଠି ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏଠି କେତେ ବିକାଶ ପହଞ୍ଚିଛି। ଗୋଟେ ତ ରାସ୍ତା କଥା ଆପଣମାନେ ଶୁଣୁଥିଲେ, ଏବେ ସ୍ୱାସ୍ଥ୍ୟ କଥା ଉଠିଛି। ସ୍ୱାସ୍ଥ୍ୟ ସମୟରେ ଏମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଏଠି କେମିତି ପହଞ୍ଚୁଛି ଲୋକଙ୍କ ପାଖରେ ଆପଣ ମାନେ ଦେଖନ୍ତୁ, ଆଉ ଲୋକଙ୍କ କଥା ହିଁ ଆପଣମାନେ ଶୁଣନ୍ତୁ। ଭାଇ ହସ୍ପିଟାଲ ଯେତେବେଳେ ଜ୍ୱର କି ଗୋଟେ ସିରିୟସ୍ ହେଇଗଲା ରାତାରାତି କେମିତି କ'ଣ କରୁଛ? ଆମ୍ବୁଲାନ୍ସ ତ ଆସିବାର ଚାନ୍ସ ନାହିଁ? ଆମ୍ବୁଲାନ୍ସ ନାହିଁ, ଖରା ଟାଇମ୍ରେ ହେଲେ ଟିକେ ଟିକେ ଅଟୋ ଆସୁଛି, ଅଟୋରେ ଟିକେ ଅଟୋବାଲାକୁ ଫୋନ୍ ଫାନ୍ କରିକରି ଅଟୋରେ ନେଉଛୁ। ବର୍ଷା ଦିନ ତ ଆଉ ନେଇ ହେବ ନାହିଁ, ମରିଯିବ ସିନା ନେଇ ହେବ ନାହିଁ, ଚାଲବା ପାଇଁ ତ କଷ୍ଟ ଆଉ, ରାସ୍ତାରେ ଚାଲବା ପାଇଁ କଷ୍ଟ, ଆଉ ପେସେଣ୍ଟକୁ ଧରି କେମିତି ଯାଇ ହେବ, ସେମିତି ଅସୁବିଧା ହେଉଛି ଆଉ। 6 କ୍ଲାସ୍ର ଛୁଆ ମାନେ ଛୋଟ ଛୁଆଟି ସ୍କୁଲ ଯିବ ଏଠୁ କୋରାପୁଟ ଟାଉନକୁ, ମନ ଭିତରେ ମା ବାପାଙ୍କର ଡର ରହିବ, ଏତେ ଦୂର ଯିବ, ବର୍ଷା ଝଡ଼ି ପବନ କୋରାପୁଟରେ ସବୁବେଳେ ଲାଗିକି ରହିଥାଏ, ପୁଣି ଆସିବ ଜଙ୍ଗଲିଆ ରାସ୍ତା ପୁଣି ନାହିଁ, ଜଙ୍ଗଲ ଭିତରେ ଦେଇକି ପାହାଡ଼ ଭିତରେ ଦେଇକି କେତେ ଭୟ ରହୁଛି। ଭୟ ବର୍ଷା କାଳରେ ଖରା ଟାଇମ୍ରେ ଟିକେ ଯାଉଛନ୍ତି ଛୁଆ, ବର୍ଷା ଟାଇମ୍ରେ ରହି ଯାଉଛନ୍ତି ଘରେ, କ'ଣ କରିବେ, ଯାଇପାରୁନାହାନ୍ତି। ଆମେ ମା ବାପା ବି ପଠାଇବାକୁ ଅସୁବିଧା, କାଲେ ଯେଉଁ ପାଣି ଆସିବ ଖସିଡ଼ି କରି ସେ ପଡ଼ିଯାଇ ମରିଯାଇଥିବେ କି ସବୁ, ଆମେ ବି ସେ ଜାଣିକରି ପୁଅ ପିଲାଙ୍କୁ
ମନକୁ ଯିବାକୁ ପଠାବୁ ନା ଭାଇ ଯେଉଁ ଇଏ କହିଲେ କି ପିଲାଙ୍କୁ ପଠାଇବା ପାଇଁ ଡର ଲାଗୁଛି ସ୍କୁଲ ଯିବା ପାଇଁ ମାନେ ଡର ଲାଗୁଛି ମାନେ ଶିକ୍ଷା ବ୍ୟବସ୍ଥା ତ ପୁରା ବନ୍ଦ ହେଇଯାଉଛି ଏଠି ଗୋଟେ ପ୍ରକାର ଦେଖିବା ଦେଖନ୍ତୁ ବର୍ଷା ଦିନରେ ବର୍ଷା ହେଇଗଲା ଶିକ୍ଷା ବ୍ୟବସ୍ଥା ପିଲାମାନେ ଯାଇପାରୁନାହାନ୍ତି ବହୁତ ବର୍ଷା ହେଲେ ଯଦି ଗଲେ ମଧ୍ୟ ତାଙ୍କର ଲାଇଫର ମା ବାପା ମାନେ ମଧ୍ୟ ସବୁବେଳେ ପିଲାର ଚିନ୍ତାରେ ଏକା ରହୁଛନ୍ତି କେତେବେଳେ ମୋର ପୁଅ ଆଇବ ଏତେ ସ୍କୁଲ ଯାଇଛି ଏ ଚିନ୍ତାରେ ରହୁଛନ୍ତି ଆଉ ଅଧା ଲୋକ ପିଲାମାନେ ବି ଯାଉନାହାନ୍ତି ଆଉ ଆଶା ଦିଦି ଅଙ୍ଗନବାଡ଼ି ଦିଦି ଆସୁଛନ୍ତି ଗାଁକୁ ଅଙ୍ଗନବାଡ଼ି ଦିଦି ଆଶା ଦିଦି ତ ମାସକୁ ଥରେ କି ଦୁଇ ମାସକୁ ଥରେ ଆସୁଛି ଅଙ୍ଗନବାଡ଼ି ଦିଦି ଆଜିକୁ ବର୍ଷେ ହେଲା ଆସୁନି ଗାଁକୁ ଆସୁନାହାନ୍ତି ତ କେମିତି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାର କଥା କୁହନ୍ତୁ ଅଙ୍ଗନବାଡ଼ିରେ ଯାହା ଆମକୁ ଦିଆଯାଏ ଯେଉଁ ଗୁଣ୍ଡ ଦିଆଯାଏ ଖାଇବା ପାଇଁ ପୁଷ୍ଟିକର ଖାଦ୍ୟ ଦିଆଯାଏ ସେଗୁଡ଼ା କେମିତି କ'ଣ ପାଉଛନ୍ତି ଅଙ୍ଗନବାଡ଼ି ଯେଉଁ ସମୟରେ ସେ ଆସୁଛି ଦେଉଛି ତାପରେ ଯେତେବେଳେ ଦିଦି ଅଙ୍ଗନବାଡ଼ି ଆସୁନାହାନ୍ତି ସେ ସମୟରେ ପାଇପାରୁନାହାନ୍ତି କିନ୍ତୁ ମୁଖ୍ୟ ସମସ୍ୟା ଗାଁର କ'ଣ ରହିଛି ରାସ୍ତା ସବୁଠାରୁ ଏ ଗାଁରେ ବଡ଼ ସମସ୍ୟା ହେଉଛି ଗମନାଗମନ ପାଇଁ ହେଉଥିବା ଅସୁବିଧାର ସମସ୍ୟା ଆଉ ଏଇ ସମସ୍ୟାର ସମାଧାନ କେବେ ହେବ ତାହା ତ ଏ ରିପୋର୍ଟ ଯେଉଁ ଦେଖୁଥିବେ ସରକାରୀ ବାବୁମାନେ ହିଁ ଜାଣିଥିବେ କାହିଁକିନା ଭାଇ ଜଣଙ୍କୁ ପାଖାପାଖି 30 ବର୍ଷ ହେଲାଣି ସେ କହୁଛନ୍ତି କି ମୁଁ 30 ବର୍ଷ ହେଲା ଏମିତିଆ ରାସ୍ତା ଦେଖୁଛି ମଉସା କହୁଛନ୍ତି ମୋତେ 50 ବର୍ଷ ହେଲା ମୁଁ ସେଇ ସମାନ ରାସ୍ତା ଦେଖି ଦେଖି ଆସୁଛି ଏଇଠି ବର୍ଷ ପରେ ବର୍ଷ ଗଡ଼ି ଚାଲିଛି ଆଉ ନାଲି ଫିତା ତଳେ ସବୁ ଯେଉଁ ରହିଛି ପେପର ଗୁଡ଼ିକ ତା ଭିତରେ ବନ୍ଧା ହୋଇକି ପଡ଼ିଛି ତେବେ ସେ ନାଲି ଫିତା କେବେ ଖୋଲିବ ଆଉ ଏ ଗାଁକୁ କେବେ ରାସ୍ତା ହେବ ତାହା ତ ସମୟ କହିବ ଆମେ ଆହୁରି ଗାଁ ଭିତରକୁ ଯିବା କିଛି ମହିଳାଙ୍କ ସହିତ ମିଶିବା ଏ ଗାଁର ଅଧିକାଂଶ ଘର ଭଙ୍ଗା କାନ୍ଥ ପୁଣି ଖଣ୍ଡ ଖଣ୍ଡିଆ ପିଣ୍ଡା ତା ସାଙ୍ଗକୁ ଉପରେ ରଙ୍ଗ ବେରଙ୍ଗର ପଲିଥିନ ଜରି ଗାଁ ଦାଣ୍ଡରେ ଥରିଏ ବୁଲି ଆସିବାଟା ଏତେ ସହଜ ନୁହେଁ ପାଦ ଚିପି ଚିପି ଚାଲିବାକୁ ହୁଏ ଟିକିଏ ଅସାବଧାନତା ହେଲେ ପଡ଼ିଯିବାର ଭୟ ଥାଏ ମୋ ଗାଁକୁ ସାମାନ୍ୟ ମୌଳିକ ସୁବିଧାଟିଏ ନାହିଁ ରାସ୍ତା ଏଠି କାଦୁଅର ନାଳ ପରି ରାସ୍ତା କଡ଼ ଜଙ୍ଗଲ ଦେଇ ସ୍କୁଲ ଯାଆନ୍ତି ପିଲାମାନେ ଏଇଠି ହିଁ ତ ମରିଯାଏ ମୋ ଗାଁର ସବୁତକ ସ୍ୱପ୍ନ କେତେ ବାଟ ଏଠୁ ବାଇକ୍ ଲାଗି ଗାଡି ଆକାଶନେ ଜୁଆର କଲେ ଓ ବାଇକ୍ ଡାକିକରି ନମସ୍କାର କରିକି ନେଇକି ଯାଉଛ ଚାରଣ ମୁଖ ଚାରଣ 500 ଟଙ୍କା ପାଇଲେ ବାଇକ୍ ବାଲାକୁ କେତେ ଟଙ୍କା ଦଉଛ 100 ଟଙ୍କା ଦେଲୁନି ଆଚ୍ଛା 500 ଟଙ୍କା ପାଉଛ 100 ଟଙ୍କା ଦଉଛ 400 ଟଙ୍କା ଧରିକି ଆଇଲ 100 ଟଙ୍କା ତେଲରେ ପଳେଇଲା ପଳେଇଲା ଲାଭ କ'ଣ ହେଲା ସେଟା କାଇ ଲାଭ ହେଲା ଚାଲି ନା ପାରିଲା ଲୋକ ଦେବାର ବି ଘରକେ ଆସିକରି ଦେବାର ବ୍ୟବସ୍ଥା କରିଛନ୍ତି ସରକାର କେ ଦେଲାଇନି ଘରେ ଆଣିକରି ଦେଲେ ତାଙ୍କୁ ସବୁ କଟି ନମସ୍କାର ଲାଗତା ଗାଁର ଛୁଆ ସବୁ ପାଠ ପଢୁଛନ୍ ସମସ୍ତେ ଲୋକ ଗଲାଇନି ପାଠ କେଉଁଠି ପଢୁଛନ୍ତି ଗାଁ ଛୁଆ ଏଇଟା ତାପରେ ଅଧିକା ପଢ଼ିଲେ ଅଧିକା ପଢ଼ିଲେ ଯିବାଇବେ ନାଇଁ ଆର୍ କାଣା ପୁଟ ଯିବା କି ରାସ୍ତା ତ ନାଇଁ ଗାଡ଼ି ଗୁଡ଼ା ସାଙ୍ଗେ ଯିବାଇବେ ମା ବାପା ମନ ଗାଡ଼ି ରହିଲା ଲୋକ ନାଇଁ ଛାଡ଼ବାଇବେ ଗାଡ଼ି ନହେଲା ଲୋକ ନାଇଁ ଆଚ୍ଛା ଯାହାର ଗାଡ଼ି ଅଛି ତାକୁ ଛାଡ଼ି ନେବେ ଯାହାର ଗାଡ଼ି ନାହିଁ ସେ ରହିଲା ମାସୁ ଜଣ କହୁଛନ୍ତି କି ଯାହାର ଗାଡ଼ି ଅଛି ଏଠି ବାଟ ଦେଇକି ସ୍କୁଲ ଯାଉଛି ଆଉ ଯାହାର ଗାଡ଼ି ନାହିଁ ଗାଁରେ ରହିଯାଉଛି ଆଉ ଯେଉଁ ଭତ୍ତା ପଇସା ପାଉଛନ୍ତି ଭତ୍ତା ପଇସା ପାଇବା ପାଇଁ ଯେତେବେଳେ 500 ଟଙ୍କା ଭତ୍ତା ମିଳୁଛି ସେଥିରେ ସେ 100 ଟଙ୍କା ତେଲ ଭରିବା ପାଇଁ ଦେଉଛନ୍ତି ଆଉ ପୁଣି ଲୋକଙ୍କୁ ମୁଣ୍ଡିଆ ମାରୁଛନ୍ତି କି ଭତ୍ତା ଆଣିଯିବା ସମୟରେ ତ ଏଇଠି ହିସାବ ଲଗାନ୍ତୁ ଜଣେ ଯଦି 60 ବର୍ଷରୁ ଅଧିକ ମହିଳା ଭତ୍ତା ପାଉଛି ଆଉ ଭତ୍ତା ଟିକାକ ପାଇଁ ଯଦି 100-200 ଟଙ୍କା ଖର୍ଚ୍ଚ କରୁଛି ତାହେଲେ 500 ଟଙ୍କାରୁ ସେ କେତେ ଟଙ୍କା ପାଉଛି ବସିଛ ମୋତେ ଟିକେ ଜାଗା ଦେବ କାମ ଦାମ ଚାଲିଛି କ'ଣ କାମ ଦାମ କର ଏଠି ସବୁ ଗାଁ ଲୋକ ମହିଳାମାନେ କ'ଣ କାମ କର
ଚାଷବାସ ପନିପରିବା ପନିପରିବା କ'ଣ କ'ଣ ଚାଷ କରୁଛ ବାଇଗଣ କୋବି କିଛି କିଛିଟା ଅଲଡ଼ି ମନ କିଛି ଷ୍ଟାଲ ଲଗାଉଛନ୍ତି ବିକ୍ରି କରୁଛ ନା ଖାଲି ନିଜ ପାଇଁ ହଁ ବିକ୍ରି କରୁଛନ୍ତି ବିକ୍ରି କୋଉଠି କ'ଣ କରୁଛନ୍ତି କୋରାପୁଟରେ ନେଉଛନ୍ତି ଏଇ ଯୋଉ ରାସ୍ତାରେ ରାସ୍ତାରେ ତ କେମିତି ରାସ୍ତାରେ ଚାଲି ଚାଲିକିନା ନେଉଛନ୍ତି ବର୍ଷାରେ ଅସୁବିଧାରେ ନେଉଛନ୍ତି ମାଉସୀ ଗାଁରେ ସବୁ ସୁବିଧା ଅଛି କିଛି ନାହିଁ ଦିଦି ଗାଁରେ କେତେ ବର୍ଷ ହେଲା ଏମିତି ରାସ୍ତାଘାଟ ନାହିଁ ତାଙ୍କ କହିବା ମାନେ ହେଲା କି ଡକରି ମାନେ ହେଲା ଝିଅ ସମୟରୁ ଆଜି ବୁଢ଼ୀ ହେଇଗଲିଣି କିନ୍ତୁ ଏ ଗାଁରେ ମୁଁ ରାସ୍ତା ଦେଖିନାହିଁ ଦିଦି ଏ ଗାଁରେ ତମ ଗାଁର ବୋହୁ ନା ଝିଅ ବୋହୁ କେତେ ବର୍ଷ ହେଲା ବାହା ହେଇକି ଆସିଲଣି ଚାଲିଲାନି ଦୁଇଟା ପୁଅ ହେଲେଣି ଏ ଗାଁରେ କଣ କଣ ଉନ୍ନତି ହେଇଛି ରାସ୍ତା ନାହିଁ ଗାଡ଼ି ଘୋଡ଼ା ଜର ଦୁକା ହେଲେ ଯାଇପାରୁନି ମାନେ ଜର ଥଣ୍ଡା ହେଲେ ଯାଇପାରୁନ ଦିଦି ଏ ରାସ୍ତା ନଥିବା ଫଳରେ ପିଲା ଛୁଆ କେମିତି କଣ କରୁଛ ବର୍ଷା ହେଲେ ମେଡିକାଲ ନ ନେବୁ ଘରେ ରହିବୁ ପାଠପଢା ପାଠପଢା ମିଶା ବର୍ଷା ହେଲେ କୋଉଠି ଯିବେ ଗାଁରେ ଅଙ୍ଗନବାଡ଼ି ଦିଦି ଆଶା ଦିଦି ଆସନ୍ତି ନାଇଁ ହଁ ବାଡ଼ି ଆସୁଛି ଯେ କେବେ ଆସୁଛି କେବେ ନାହିଁ ଆରେ ସବୁ ଖାଦ୍ୟ ଯାହା ଦିଆ ହଉଛି ସବୁ ଦଉଛି ନାଇଁ ଦେବ ନା ଅଣ୍ଡା ନାହିଁ କି ମକାଗୁ ନାହିଁ କି କିଛି ନାହିଁ ତ ସେ ଆସୁଛି ଟିକେ ଦେଖୁଛି ଯାଉଛି ଆଚ୍ଛା ଯେତେବେଳେ ଗର୍ଭବତୀ ମହିଳାମାନେ ଅଛନ୍ତି ଗାଁରେ ତାଙ୍କୁ ଆଶା ଦିଦି ନେଇକି ଯାଉଛି ହସ୍ପିଟାଲ ନେଇକି ଯାଉଛନ୍ତି କେମିତି ଯାଉଛନ୍ତି ନିଜେ ଚାଲି ଚାଲି ଯାଉଛ ଏଠି ଆଶା କର୍ମୀଠୁ ଆରମ୍ଭ କରିକି ଅଙ୍ଗନବାଡ଼ି ଦିଦିଙ୍କର ଦେଖା ନାହିଁ ମଝି ମଝିରେ ଆସନ୍ତି ପିଲାଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା କଥା ତାହା ଠିକ୍ସେ ମିଳିପାରୁନାହିଁ ଆଉ ଗୋଟେ ସବୁଠାରୁ ବଡ଼ ସମସ୍ୟା ହେଲା ଯେତେବେଳେ ଜଣେ ଗର୍ଭବତୀ ମହିଳା ଗାଁରେ ରହୁଛି ତାକୁ ଆଶା ଦିଦି ଯେଉଁ ରହୁଛନ୍ତି ଯେଉଁ ଆଶା ଦିଦିଙ୍କର ସବୁ ଦାୟିତ୍ୱ ଦିଆହେଇଛି ଯାହାକୁ ସରକାର ନିୟୋଜିତ କରିଛନ୍ତି ଯାହାଙ୍କୁ ମାଆଙ୍କର ଯତ୍ନ ନେବା ପାଇଁ କୁହାଯାଇଛି ତାଙ୍କର ମଧ୍ୟ ଏଠି ଦେଖା ଦର୍ଶନ ମିଳେନି ଛଅ ମାସରେ ଥରେ ଆସନ୍ତି ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି ଗାଁରେ ସବୁ ଯୋଜନା ସରକାରଙ୍କର ଠପ୍ ହୋଇକି ପଡ଼ିଛି ଯେତେବେଳେ ଆମେ ଯୋଜନା ପ୍ରସ୍ତୁତ କରୁଛେ ଭୁବନେଶ୍ୱରରେ ବସିକି ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ କେତେ ପହଞ୍ଚୁଛି ତାର ରିଆଲିଟି ଚେକ୍ ଆପଣମାନେ ଦେଖୁଥିଲେ ଆଉ ଏସବୁର ବର୍ତ୍ତମାନ ଅଡିଟ୍ କରିବାର ସମୟ ଆସିଛି ନାହିଁ ନାହିଁରେ ନୀତି ଏଠି ଗଡୁଛି ଜୀବନ ଦୁଃଖର ବୋଝ ସବୁ ଏମିତି ବୋଲ ମାନିଗଲେଣି ଏ ବୋଝ ସବୁ ଯେ ବିନା ଆଶ୍ରାରେ ମୁଣ୍ଡରେ ଏମାନେ ଖୁବ୍ ସନ୍ତୁଳିତ ହୋଇକି ଅଛନ୍ତି ଏଠି ରାସ୍ତା ନାହିଁ ଘର ନାହିଁ ପାଇଖାନା ନାହିଁ ପିଇବା ପାଣି ନାହିଁ ଆଲୁଅ ନାହିଁ ନାହିଁ ନାହିଁରେ ଚଳୁଛି ଏକା ତଥାପି ଉତ୍ତର ପିଢ଼ିର ତିନି ଜଣ ଏଠି କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ଭଳି ମନେ ହେଉଛି ଆଶାରେ ଅଛନ୍ତି କାଳେ ସରକାରୀ ଯୋଜନା ସବୁ ଏ ଗାଁକୁ ପହଞ୍ଚିଯିବ ତାଙ୍କର ଦୁଃଖ ସବୁ ଦୂର ହୋଇଯିବ ଏ ସୁନ୍ଦର ପରିବେଶ ଭିତରେ ମୁଁ ଗୋଟିଏ ଅଞ୍ଚଳର ସବୁ ଚିତ୍ର ଆପଣଙ୍କୁ ଗୋଟି ଗୋଟି କରି ଦେଖାଇଲି ଆଉ ଯାହା ବି ଚିତ୍ର ଆପଣମାନେ ଦେଖିଛନ୍ତି ଆଉ ଲୋକଙ୍କର ଯାହା ନିଛକ କଥା ଆପଣମାନେ ଶୁଣିଛନ୍ତି ମୁଁ ଭାବୁଛି ଆପଣମାନେ ସେହି କଥାକୁ ବେଶ୍ ଭଲ ଭାବରେ ହୃଦଙ୍ଗମ କରିଥିବେ ଆଉ ଯାହା ଆପଣମାନେ ହୃଦଙ୍ଗମ କରିଛନ୍ତି ତାକୁ ବର୍ତ୍ତମାନ ଅଡିଟ୍ କରିବାର ସମୟ ଆସିଯାଇଛି କାହିଁକିନା ଆପଣମାନେ ହିଁ ଜନତା ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଏକ ଜିଲ୍ଲାରେ ନୂଆ କିଛି ଲୋକଙ୍କ ସହିତ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ନମସ୍କାର ପାଞ୍ଚ ମିନିଟ୍ ରହିଯାଅ ଏ ନ୍ୟୁଟ୍ରାଲ କରିଦେଲ ଆସିଲୁ ଅଭି ମୁଣ୍ଡଟା ଭାରି ଜୋର ବିନ୍ଧିଲା